ଢେଙ୍କିକୋଟ ସୁନାମଧନ୍ୟ କ୍ରୀଡ଼ା ଶିକ୍ଷୟିତ୍ରୀଙ୍କୁ ଅବସର ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ସୁନାମଧନ୍ୟ କ୍ରୀଡ଼ା ଶିକ୍ଷୟିତ୍ରୀ ତିଳୋତ୍ତମା ଦେଇଙ୍କୁ 38 ବର୍ଷ ଚାକିରିକାଳ ସମାପ୍ତ ପରେ ଅବସରକାଳୀନ ସମ୍ବର୍ଦ୍ଧନା ସ୍କୁଲ ପରିସରରେ ପ୍ରଦାନ କରାଯାଇଛି। ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ନାୟକଙ୍କ ସଭାପତିରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣମଞ୍ଜରୀ ସାହୁ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ ଗଣେଶ୍ୱର ସାହୁ, ସମ୍ମାନିତ ଅତିଥି ଭାବେ ଢେଙ୍କିକୋଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଫକୀରଚରଣ ସାହୁ, ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ କୁଳମଣି ମଣ୍ଡଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଢେଙ୍କିକୋଟର ପ୍ରୀତିଲତା ମହାନ୍ତି, ଅବସରପ୍ରାପ୍ତ ଶିକ୍ଷକ ଭୁବନାନନ୍ଦ ମହାନ୍ତ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଅବସର ନେଇଥିବା କ୍ରୀଡ଼ା ଶିକ୍ଷୟିତ୍ରୀ ତିଳୋତ୍ତମାଙ୍କୁ ଉପଢୌକନ, ଅଙ୍ଗବସ୍ତ୍ର ଏବଂ ମା ତାରିଣୀଙ୍କ ଫଟୋ ଚିତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଛାତ୍ରୀମାନେ ମଧ୍ୟ ବିଭିନ୍ନ ଅଙ୍ଗବସ୍ତ୍ର ଦେଇ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଛାତ୍ରୀ, ଅଭିଭାବକ, ସାମ୍ବାଦିକ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲ କର୍ମଚାରୀମାନେ ଉପସ୍ଥିତ ଥିଲେ। 38 ବର୍ଷ ଚାକିରି ଜୀବନରେ ସେ ଜିଲ୍ଲାରେ ବେଶ ନାଁ କମାଇଥିଲେ। ତାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ତାଙ୍କର କ୍ରୀଡ଼ା ଜୀବନକୁ ସମସ୍ତେ ମନେ ପକାଇଥିଲେ। ତାଙ୍କ ପ୍ରେରଣାରେ କ୍ରୀଡ଼ାବିତମାନେ ଜାତୀୟ ସ୍ତରକୁ ଯାଇ ବେଶ ସୁନାମ ଅର୍ଜନ କରିଥିଲେ। କବିନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ଆଉ ତାଙ୍କ ଘରେ ମଧ୍ୟ ଆଶ୍ରୟ ଦେଇ ନିଜ ଭଉଣୀ ପରିଶ୍ରମ ରଖିଛନ୍ତି। ସେ ଆଜି ବିଦ୍ୟାଳୟରେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ମୋର